ଅଭିନେତାଙ୍କ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ତିନି ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ପୂର୍ବତନ ଛାତ୍ର କଂଗ୍ରେସ ନେତା ଇତିଶ ପ୍ରଧାନ, ଅର୍ପଣ ମିଶ୍ର, ବିପ୍ଳବ ପରିଡ଼ା ଗିରଫ। ଅଭିନେତା ତପି ମିଶ୍ରଙ୍କୁ 50,000 ଟଙ୍କା ଦାଦାବଟି ମାଗିଥିଲେ ତିନି ଜଣ। ଦାଦାବଟି ମାଗିବା ସହିତ ଶହୀଦନଗର ଅଞ୍ଚଳରେ ଆକ୍ରମଣ କରିଥିଲେ। ଏହାପରେ ଅଭିଯୋଗ ଆଧାରରେ ବାନ୍ଧିଲା ପୋଲିସ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।